ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାପା ଘରକୁ ଆଣିଲେ କଞ୍ଚା ଖଜୁର କାନ୍ଧି। ଆପଣମାନେ ଭାବୁଛନ୍ତି କି କଞ୍ଚା ଖଜୁର କାନ୍ଧି ଘରକୁ କାହିଁକି ଆଣିଲେ? କାହିଁକି ନା ଆଜି ମୋ ଗେଲିକୁ ପୁରିଲା 7 ମାସ। ଆଉ 7 ମାସ ପୁରିଲା ମାନେ ଟିକେ ସାଜସଜା ହବ ନା। ଆଉ ସେଇ ସାଜସଜାକୁ ଆଖିରେ ରଖି ମୁଁ, ଝୁମା, ରିତୁ ମିଶି ସଜେଇବା ପାଇଁ ଲାଗିଗଲୁ। ପ୍ରଥମେ ଖଜୁର କାନ୍ଧିରୁ ଖଜୁର ସବୁକୁ ଅଲଗା କରିଦେଲୁ ଆଉ ଗୋଟି ଗୋଟି କରି ସଜେଇ ଦେଲୁ। ଏଇଠି ଏସବୁ ସଜେଇବା ସହିତ ଆମେ ତିନି ଜଣ ବହୁତ ମଜାମସ୍ତି ବି କରିଲୁ। ମଜାମସ୍ତି କରୁ କରୁ ସେଇ ଖଜୁର କୋଳିରେ 7 ମଧ୍ୟ ଲେଖିଦେଲି। ଏଇ ଖଜୁର କୋଳିର ଘରଟିକୁ ଟିକେ ବଡ଼ କରିବା ପାଇଁ ପଡ଼ିଲା, କାହିଁକି ନା ମୋ ଗେଲି ଟିକେ ବଡ଼ ହେଇଯାଇଛି ନା। ବଡ଼ ହବା ସଙ୍ଗେ ସଙ୍ଗେ ତାର ବହୁତ ଦୁଷ୍ଟାମି ମଧ୍ୟ ବଢ଼ିଯାଇଛି। ସେଇଥିପାଇଁ ପୁରା ଟିକେ ବଡ଼ ଆକାରରେ କରିଲୁ। ସତରେ ସାଙ୍ଗମାନେ, ଏ ଗରମରେ ଏସି ସାମ୍ନାରେ ଠିଆ ହେଇଯିବା ବେଳକୁ କି ଶାନ୍ତି ଲାଗୁଛି! ଏବେ ରେଡି ହେଇଗଲା ମୋ ଗେଲି। ସାଙ୍ଗମାନେ, ମୋ ଗେଲି କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ଆଉ ଡେରି ନକରି ତାକୁ ତଳେ ଶୋଇଦେଲି। ହେଲେ ଶୋଇ ଦବା ମାତ୍ରେ ସେ ସବୁ କିଛି ବାହିଦେଲା। ଦେଖୁନାହାନ୍ତି, କାହିଁକି ଏତେ କଷ୍ଟ କରିକି ସଜେଇବି ଯେ? ତିନି ଚାରିଟା ଫଟୋ ନେଇଛି କି ନାହିଁ, ଏମିତି ଅବସ୍ଥା ସେ କରିଛି। ଏତେ ପରିଶ୍ରମ କରି ସଜେଇଥିଲୁ ଆମେ ତିନି ଜଣ, ହେଲେ ଆମ ପରିଶ୍ରମକୁ ଗୋଟେ କ୍ଷଣରେ ସେ ମାଟିରେ ମିଶେଇ ଦେଲା। ଦେଖୁନାହାନ୍ତି କେମିତି ଭାବରେ ଖେଳୁଛି। ଛାଡ଼ନ୍ତୁ ସାଙ୍ଗମାନେ, ଯେତିକି ହେଇଛି ସେତିକିରେ ସନ୍ତୁଷ୍ଟ ହେବା ଦରକାର।